ଶ୍ରାବଣ ମାସରେ ଜଳୁଛି ପରିବା ଦର, ହାଣ୍ଡି ଶାଳରେ ପଡ଼ିଛି ଶକ୍ତ ଝଟକା। ଅତ୍ୟାବଶ୍ୟକୀୟ ପରିବାକୁ କିଣିବାକୁ ଡରୁଛନ୍ତି ଖାଉଟି, ଶୁଦ୍ଧ ଶାକାହାରୀଙ୍କ କଥା ତ ନ କହିବା ଭଲ। ଆହାର ଉପରେ ପରିବା ବାହାର, ବେଲଗାମ ପରିବା ଦର ଯୋଗୁଁ ହନ୍ତସନ୍ତ ଖାଉଟି, 500 ଟଙ୍କାରେ ଫୁଲ୍ ହେଉନି ବ୍ୟାଗ। ଶାକାହାରୀଙ୍କ ହାଣ୍ଡି ଶାଳକୁ ମାଡ଼, 50 ଟଙ୍କା ତଳେ ପରିବା ନାହିଁ, ସବୁ ପରିବାର ଦରଦାମ ଆକାଶ ଛୁଆଁ। ସ୍ଥିତି ଏଭଳି ଯେ ଖାଉଟି ପରିବାରେ ହାତ ମାରିବାକୁ ଡରୁଛନ୍ତି। ଆଗରୁ ଯେଉଁଠି 500 ଟଙ୍କାରେ ଲୋକେ ବ୍ୟାଗ ଫୁଲ୍ ପରିବା ନେଇଯାଉଥିଲେ, ଏବେ ଅଧ ବ୍ୟାଗ ପରିବା ଆଣିବା ବି କାଠିକର ପାଠ। କିଲୋଗ୍ରାମ ହିସାବରେ ପରିବା ଆଣୁଥିବା ଲୋକ ଏବେ 250ରୁ ଅଧ କେଜିରେ ଅଟକି ଯାଉଛନ୍ତି, ଯାହାକୁ ନେଇ ଖାଉଟିମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିଛି ନାହିଁ, 250-200 ଏମିତି ନେବା କଥା ଆଉ କ'ଣ, ଆଉ ସିଏ ଯେଉଁ ରେଟ୍ ହେଇଛି ବ୍ୟାଗ ବି ଅଧା ହେଇଛି, ଆଉ ଅଦା ରସୁଣ ତ ହାତ ମାରି ହେଉନି, ଆଉ ଟମାଟୋ କଥା ଛାଡ଼ନ୍ତୁ, ଭେଣ୍ଡି 60, କଲରା 60, ଆଉ ସବୁ ତ 60-80 ସବୁ ଆଉ। ବାଇଗଣ, କଲରା, ପୋଟଳ, ଭେଣ୍ଡି ଭଳି ସବୁଦିନିଆ ପରିବା ଦର 70 ପାର, ଟମାଟୋ କଥା ତ ନ କହିବା ଭଲ। ଶାକାହାରୀଙ୍କ ହାଣ୍ଡି ଶାଳକୁ ଯେମିତି ଏକ ବଡ଼ ଝଟକା ଲାଗିଛି। ପରିବା ଦୋକାନୀଙ୍କ କହିବା କଥା, ବଜାରକୁ କମ୍ ପରିବା ଆସୁଛି, ସେଥିପାଇଁ ଦର ଚଢ଼ା ରହିଛି। ଏପଟେ ରାଜ୍ୟରେ ଶୀତଳ ଭଣ୍ଡାର ଅଭାବ ହେତୁ ଚାଷୀ ଚାଷ କରିବାକୁ ଡରୁଛନ୍ତି। ସେପଟେ ଋତୁଚକ୍ରରେ ପରିବର୍ତ୍ତନ ପରିବା ଚାଷ ଉପରେ ପ୍ରଭାବ ପକାଉଛି, ତେଣୁ ଦର ଅଧିକା ରହୁଥିବା କଥା କହିଛନ୍ତି ବ୍ୟବସାୟୀ। ଓଡ଼ିଶାରେ ଶୀତଳ ଭଣ୍ଡାର ନାହିଁ, ପରିବା ଷ୍ଟକ୍ ରହିପାରୁନି, ତେଣୁକରି ପରିବା ରେଟ୍ ବଢ଼ୁଛି, ଆଉ କ'ଣ କରିବା, ପରିବା ତ ମାର୍କେଟକୁ ଆସୁନି, ଆଉ କାରଣ କ'ଣ, ବର୍ତ୍ତମାନ ତ ପରିବା ନାହିଁ ମାର୍କେଟରେ, ଲୋକାଲରେ କିଛି ବି ପରିବା ନାହିଁ, କାଲକାଟା ପରିବା ଆସିଲାରୁ ଲୋକ ଖାଉଛନ୍ତି, ବାଙ୍ଗାଲୋର ପରିବା ଆସିଲାରୁ ଖାଉଛନ୍ତି, ଓଡ଼ିଶାରେ ପରିବା କାହିଁ। କେବେ କମିବ ପରିବା ଦରର ସମସ୍ୟା, କେବେ କମିବ ଖାଉଟିଙ୍କ ଦୁଃଖ, କେବେ ଓଡ଼ିଶାରେ ଶୀତଳ ଭଣ୍ଡାର ସମସ୍ୟାର ସମାଧାନ ହେବ, ଏବେ ବାସ୍ ତାକୁ ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ବିଶ୍ୱନାଥ ବିଷୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।